निद भांगिला निद भांगिला इगुड़क कौन चार्जर दुकान तू कौन चार्जर दुकान कर रही ना कौन सेठी तो रात शोला बेले बापा से गुड़ाक रखिक शोच पाखे आउ गोटे उपाय रे ऐ उठुनु कई मु केते बेलू उठिकी बुलुची केते काम सारी सारी कौन शोच बुलुची मुझे केते काम कर सारी उड़ तू उड़ हेलो हाय नमस्कार जय जगन्नाथ केमती अच्छा आपण मैंने समस्ते आशा को समस्ते भलि थे तो देखूँ ये मोर वानी सका तार दौड़ा नित्यकर्म करा जीव छात उपरकू मुझे सका छुआ मानी दीटा परटा करदे से खाए परटा परटा सह से एक्चुअली चाह पीवाक भल पाँच मुझे कम्प्लेन गोल से ठकी दौची कि यहाँ हूँ चाह नि पिओ चलो चलो खाइब जा ए जा ईशु खाइब आ गोटा को देखो ना कहीं मुह सुकई डे कि खेली खेली की हाली आई जाए चुप है होती आखि मिट मिट कर नांगुड़ा टे डिस्को मारा से कोरापुटिया कॉफी मो हस्बैंड कहले कोरापुट रू आनी जो कॉफीटा मत कर दे तो मुझे करी कॉफी हाँ तो जा मुझे कवर दे दूँ मत बुझे कहबू मो झीप जो जो मिल हसुचु कौन मुन चार दिन है बुले बुल मो झीप जो खोजुची ये गोटे हसिक उड़े दौ कथ जाऊ का जाऊ को मोर रेडी अच्छे कौन टाइम नब कि मानी झीओ हूँ मोर वानी यही कुकुरटा यार मुझे जई खोज का हाबुड़े जदि भल सुंदरिया कुकुर अच्छी तेल मत इनफर्म कर मुझे जॉइन करी है चलिए मोर कॉफी बनवा क्षीर गरम हो चीनी मुझे पकईदी ये टे गुड़ गुड़ हो फुटिले आम कोरापुटिया कॉफी को आधे ऐड करवा कौन कि भानी चमच खंडे दियो भाज कॉफी डाली गला देखुछ ज्यादा गर्म हो गया है शायद कोरापुट ये होची कौन टाइगर ब्राइट कॉफी जो तो जीव देखा कामुड़ देलु परटा खाऊ खाऊ आउ टी चीनी मार दे र मुझे चीनी मार दे मो पोर कांदुचु हाँ तू कांदुचु कान्ना देखा जीव देखा सही चपिक रख जोटी जो कामुड़ी खाई है ना आंकर आंकर उठ के हाँ से चपिक रख है कॉफी रेडी कॉफी पे का कप बाहर कली कॉफी दे ठीक अच्छे देखु कॉफी रो कलर आउ टेक्सचर रेडी है कॉफी देदेबा सार को सार कॉफी पीबे गीत बजाऊ कौन देखुच नि तुम कॉफी नि कोरापुट
ଗୋଟିଏ କଫି କାଟିଛି ତୁମ ରଖିଦେଉଛି ସାଙ୍ଗରେ ବସିକି କଫି ପିଇବେ। ମୌସମଟା ହେଇଛି ସେମିତିଆ ବର୍ଷା ବର୍ଷା। କଫି ଭଲ ଥିଲା ଟେଷ୍ଟି। ତ ଆଜି ଫର୍ଷ୍ଟ ଟାଇମ୍ ଆମେ ଟ୍ରାଇବାଲ୍ କଫି ଗୋଟେ ଟ୍ରାଏ କଲୁ ଘରେ। ମୋ ହଜବେଣ୍ଡ କହିଲେ ଯେ କି ସେ କଫିଟା ବନା କୋରାପୁଟରୁ ଆସିଥିଲା, କୋରାପୁଟିଆ କଫି। ମୁଁ ତା ନାଁ ଦେଇଛି କିନ୍ତୁ ଆକ୍ଚୁଆଲି ତାର ମାନେ ତଳେ ଲେଖା ହେଇଛି କି ଟାଇଗର ବ୍ରାଇଟ୍ ବୋଲିକା। ତ ଆମେ ତ ଓଡ଼ିଶାରେ ରହୁଛେ, ଓଡ଼ିଶା ବାହାରେ ରହିଲେ ବି କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ଅନଲାଇନ୍ରେ ବି ଆପଣ ଏଇ କଫିଟାକୁ ମଗାଇ ପାରିବେ। ସେଇଟା ଆକ୍ଚୁଆଲି ଆମେ ସମସ୍ତେ ଘରେ କଫି କହିଲେ ତ ଆମେ ବ୍ରୁ, ନେସ୍କାଫେ ଏଇସବୁ ବ୍ରାଣ୍ଡେଡ୍ ଜିନିଷକୁ ମାନେ ପ୍ରିଫର କରୁଛେ। ଯାଉଛୁ ତ ସିଧା ଗୋଟେ ବୋତଲ ମିଳୁଛି, ନେଇ ଆସୁଛୁ, କରିଦେଉଛୁ, ଖାଉଛୁ, କରନ୍ତୁ, କିଛି ମନା ନାହିଁ। କିନ୍ତୁ ଯଦି ପାରୁଛନ୍ତି ଥରଟେ ଏମିତି ଏଇ କଫିଟା ଟ୍ରାଏ କରିବେ। ଏଇ କଫିଟା ବନେଇ ସାରିଲା ପରେ ଆମେ ଯେମିତି ଚାହାକୁ ଛାଣୁଛେ ସେମିତି ଚାହାକୁ ଛାଣିଲା ବେଳେ ଆପଣ ଛାଣି ନେବେ। ବହୁତ ଟେଷ୍ଟି ହେଉଛି, ଆଉ ଫ୍ଲେଭରଟା ବି ବହୁତ ଜବରଦସ୍ତ ଆସୁଛି। କାରାମେଲ ଟାଇପ୍ର ଫ୍ଲେଭର ବି ଆଧେରେ ଆସୁଛି, କଫି କାରାମେଲର ମାନେ ମିକ୍ସଅପ୍ ରହୁଛି। ଆଉ ପ୍ରାଇସ୍ ବି ବେଶୀ କିଛି ହାଇ ନୁହେଁ, ଯେମିତି ଯେତିକି ଦରକାର। ବୋଧେ ଏଇଟା ଆମେ 1 kg ଆଣିଥିଲେ ନା, ହାଫ୍ କେଜିକୁ 400-500 ସମଥିଙ୍ଗ ନେଇଥିଲା, 500 ସମଥିଙ୍ଗ ଆର ପ୍ରାଇସ୍ ଥିଲା। ଏମିତିରେ ବି ପ୍ୟାକେଟ୍ଟା ମୁଁ ଛାଡ଼ ଦେଇକି ଆଇଲି। ଠିକ୍ ଅଛି, ମୁଁ ଆପଣଙ୍କୁ ଲାଷ୍ଟରେ ମୁଁ ତାର MRP କେତେ ଥିଲା, କ'ଣ ଆମେ ଆଣିଥିଲୁ କେତେରେ, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିନେବି। କାହିଁକି ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଯେହେତୁ ଏଇଟା ଟ୍ରାଇବାଲ ଏରିଆରୁ ଆସିଛି, ତ ଟ୍ରାଇବାଲ ମାନେ ଓଡ଼ିଶାର ଟ୍ରାଇବାଲ ଏରିଆରୁ ଆସିଛି, ହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସପୋର୍ଟେଡ଼ ରହୁଛି। ତ ସେମାନେ କ'ଣ କରୁଛନ୍ତି କି ତାଙ୍କର ପିଲାପିଲିଙ୍କ ପେଟ ପୋଷୁଛନ୍ତି ଖାସ୍ ଏଇ ଜିନିଷଟିକୁ ମାନେ ବିକ୍ରି କରିକିରି। ତ ଚାହିଁଲେ କିଛି ଖରାପ ଜିନିଷ ନାହିଁ, ପୁରା ବଢ଼ିଆ ଜିନିଷ ଦେଉଛନ୍ତି, ଆପଣଙ୍କ କିଛି କେମିକାଲ୍ସ ନାହିଁ, ପୁରା 100% ପିଓର ଆସୁଛି। ଆପଣମାନେ ଥରଟେ ଟ୍ରାଏ କରନ୍ତୁ। ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ କମ୍ପାନୀକି ପୋଷିବା ଅପେକ୍ଷା ଆମ ଟ୍ରାଇବାଲ ଏରିଆରୁ କିଛି ଜିନିଷ ସେମାନେ ବି ଭଲ ପ୍ୟାକେଜିଂ ବି ବହୁତ ବଢ଼ିଆ ଜବରଦସ୍ତ କରିଛନ୍ତି, ପୁରା ଇଣ୍ଟରନ୍ୟାସନାଲ୍ ଲୁକ୍ସ ଆସୁଛି ତା'ର। ବାଘ ଚିତ୍ର ଦେଇଛନ୍ତି ଆଗରେ, ମୁଁ ଦେଖିଦେବି ପୁରା ପ୍ୟାକେଟ୍ଟା ଆପଣମାନଙ୍କୁ ଶୋ କରିନେବି। ତ ଆପଣମାନେ ଚାହିଁଲେ ଅନଲାଇନ୍ରୁ କେଉଁ ସାଇଟ୍ରୁ ସେଇଟା ଆଣିପାରିବେ, ସେମାନେ ସେଇଥିରେ ଲେଖା ହେଇଛି। ଠିକ୍ ଅଛି, ମୁଁ ଯଦି ହେବ ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ମାନେ କେଉଁଠୁ ଆପଣ ଅନଲାଇନ୍ ମଗାଇ ପାରିବେ ମୁଁ ସେଇଟା ଦେଇଦେବି। ଆଧିରେ ମୋତେ କିଛି ପ୍ରଫିଟ୍ ନାହିଁ ଯେ କି ଆପଣ ଭାବୁଥିବେ କି ମୁଁ ଏଇଟା ଆପଣମାନଙ୍କୁ ପ୍ରମୋଟ୍ କରିବାକୁ କହୁଛି କି ସେ ମାନେ ସେ ପ୍ରଡ଼କ୍ଟରେ ସେମିତି କିଛି ନାହିଁ। ସେ ପ୍ରଡ଼କ୍ଟ ମୁଁ ୟୁଜ୍ କଲି, ମୋତେ ଭଲ ଲାଗିଲା ବୋଲିକା ମୁଁ ଆପଣମାନଙ୍କ ସହିତ ସେୟାର କଲି। ମୋ ହଜବେଣ୍ଡ କହିଲେ ନାଇଁ ଏ କଫିଟା ଭଲ ଲାଗୁଛି, ଏମିତି ନର୍ମାଲ ଆମେ ସେ କଫିକୁ ଆଣିକି ପିଉଛେ ତ ଏ କଫିରେ କିଛି ତ ଅସୁବିଧା ନାହିଁ। ବାସ୍ ଏଥିରେ ଗୋଟିଏ କାମ ଆପଣ କରିବେ, ଯେତେବେଳେ ଏଇଟା ର କଫିଟା ନା, ତ ଆପଣ ଯେତେବେଳେ ଏଇଟାକୁ ରୋଷ୍ଟ କରିକି ସେମାନଙ୍କୁ ଗ୍ରାଇଣ୍ଡ କରିକି ଡାଇରେକ୍ଟ ଆପଣମାନଙ୍କୁ ଦେଇ ଦେଇଛନ୍ତି, ତ ଏଇଟା ଫାଇନ୍ ମାନେ ଇନ୍ଷ୍ଟାଣ୍ଟ କଫି ନୁହେଁ। ତ ଯେହେତୁ ସେଇଟାକୁ ଆପଣ ଫୁଟେଇ ସାରିଲା ପରେ କଫିଟା ଅଲରେଡ଼ି ଯେମିତି ଚିନି ଆଉ ଇଏ ପକାଇକି ଫୁଟେଇ ସାରିଲା ପରେ ଯେମିତି ଚାହାକୁ ଛାଣୁଛନ୍ତି ସେମିତି ଥରଟେ ଛାଣିଦେବେ, ନହେଲେ ଖଦଡ଼ା ଜିନିଷ ସେ ଯେଉଁ କଫିରେ ଯେଉଁ ଖଦଡ଼ାପଣଟା ଥାଏ ସେଇଟା ରହିଯାଇଥାଏ ସେ କଫି ଭିତରେ। ତ କଲର୍ ବି ଟେକ୍ସଚର୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି, ଦେଖନ୍ତୁ ପୁରା ପରଫେକ୍ଟ ଅଛି, ବଢ଼ିଆ ଲାଗୁଛି, ଖୁସବୁ ବି ବହୁତ ବଢ଼ିଆ, ବାସ୍ନା ଥରେ ଟ୍ରାଏ କରନ୍ତୁ। ଯଦି ଇଣ୍ଟରନ୍ୟାସନାଲ୍ କମ୍ପାନୀକି ଏତେ ସପୋର୍ଟ କରିପାରୁଛେ, ସେମାନେ ଏତେ ପ୍ରଫିଟ୍ ପାଉଛନ୍ତି, ଆମେ କିଣିକି ଖାଉଛୁ ସେମାନେ ପ୍ରଫିଟ୍ ପାଉଛନ୍ତି, ତ କାହିଁକି ଆମ ଦେଶ ଆମ ନିଜ ଏରିଆର ଆମର ଯେଉଁ ଜାଗାରେ ଆମେ ଇଏ ହେଇଛେ ମାନେ ଓଡ଼ିଶା, ତ ତାର ଯେଉଁ ଟ୍ରାଇବାଲ ଏରିଆର ଯେଉଁ ଗରିବ ଲୋକମାନେ ଅଛନ୍ତି ସେମାନେ ଏତେ କଷ୍ଟରେ ତୋଳିକିରି କଫି ମାନେ ବନାଉଛନ୍ତି, ତ ସେଇଟା କାହିଁକି ଆମେ ଆପ୍ଲାଏ ନ କରିବା, ସେମାନଙ୍କୁ କାହିଁକି ଆମେ ପ୍ରଫିଟ୍ ନ ଦେବା, ସପୋର୍ଟ କାହିଁକି ନ କରିବା, ସେମାନଙ୍କ ଫ୍ୟାମିଲି ବି ତ ଚଳିବ ନା। ତ ଆମେ ତ ସେମାନଙ୍କୁ ମାଗଣା କିଛି ଦେଉନି, ତାଙ୍କଠୁ ଜିନିଷ ଆଣିବା ତାଙ୍କୁ କିଛି ଦେବା, ତ ବେଟର୍ କି ଆପଣମାନେ ବି ସେଇଟା ଟ୍ରାଏ କରନ୍ତୁ। ଆଜିକାଲି ତ ସବୁକିଛି ଆପଣ ଅନଲାଇନ୍ରୁ ମଗାଉଛନ୍ତି, ଏଇଟା ବି ମଗାଇ ପାରିବେ, ମଗାଇକି ଥରଟେ ଟ୍ରାଏ କରନ୍ତୁ, ତାପରେ ମୋତେ ଫିଡ଼୍ବ୍ୟାକ୍ ଦେବେ କି ହଁ ଆପଣ ମଗାଇଥିଲେ, ଆପଣ ଏ କଫି ଟ୍ରାଏ କରିଛନ୍ତି, ଆପଣଙ୍କୁ ଭଲ ଲାଗିଛି, ତ ମୋତେ ବି ଟିକିଏ ଖୁସି ଲାଗିବ କି ନାହିଁ। ଯାହା ହେଉ, ଲୋକମାନେ ସମସ୍ତେ ଜାଣି କିଛି ଲୋକ ଜାଣିନଥାନ୍ତି କି ହଁ ଟ୍ରାଇବାଲ ଏରିଆରୁ ଆମେ ଏମିତି ଗୋଟେ ଭଲ କଫି ଆଣିପାରିବା, ହଁ ବ୍ରାଣ୍ଡେଡ୍ କଫି ଆଣିପାରିବା। ଏଠି ଦେଖନ୍ତୁ କୋରାପୁଟ କଫିର ପୁରା ପ୍ୟାକେଜିଂଟା ମୁଁ ଆପଣଙ୍କୁ ଦେଖାଇଦେଉଛି, କେମିତି ପ୍ୟାକେଜ ପ୍ୟାକେଟ୍ଟିକି ସେମାନେ କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଏଠି ଟାଇଗର ବ୍ରାଇଟ୍ ବୋଲି ଲେଖା ହେଇଛି, ଏଠି ଉପରେ ଗୋଟେ ଟାଇଗର ଶୋଇଛି, ଦେଖାଯାଉଛି କି ନାହିଁ ଆପଣମାନେ ଜାଣିପାରୁଥିବେ, ଗୋଟେ ଗଛ ତଳେ ସେ ଶୋଇଛି। 100% ଆରବିକା କଫି ଲେଖା ହେଇଛି, 500 grams ନେଇଥିଲା 499 rupees, 499 ନେଇଥିଲା ମାନେ ଧରିନିଅନ୍ତୁ 500। ତାପରେ ଏଇଟା ସେ ଫ୍ରି ଦେଇଥିଲା ମାନେ କ୍ୟାସ୍ ଅନ୍ ଡେଲିଭରି ଥିଲା, ଫ୍ରି ଆସିଥିଲା, ଡେଲିଭରି ଚାର୍ଜେସ୍ କିଛି ଲାଗିନଥିଲା।
ତାପରେ ଏଇଟା କୋରାପୁଟ ଆପଣ ଏଇଟା ଏଇ ୱେବସାଇଟ୍ରୁ କିଣିପାରିବେ www.koraputcoffee.org। ଗେଲା ହେଉଛି ତମେ ତା ପାଇଁ ସ୍ୱାମୀ ଖୋଜିଲନି? ବର୍ଷାରେ କିଏ ଯିବ, ବର୍ଷା ଖରା ଯାହା ହେଉଛୁ ହଉ, ମାଟ୍ରିମୋନିରେ ଦେଇଦେବା। ଏ କୁକୁରମାନଙ୍କର ମାଟ୍ରିମୋନି ନାହିଁ? କୁକୁରମାନଙ୍କର ହଷ୍ଟେଲ ଅଛି, ଡାକ୍ତରଖାନା ଅଛି, ମାଟ୍ରିମୋନିଟା କେମିତି ଖୋଲୁନାହାନ୍ତି? ଯେଉଁମାନେ ପ୍ଲିଜ୍ ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ କୁକୁର ପାଇଁ ଗୋଟେ ମାଟ୍ରିମୋନି ଖୋଲିଲ। ବହୁତ ଭଲ ବୋହୂ ହବ, ଯାହା ଘର ରହି ବୋହୂ ହବ, ବହୁତ ଭଲ ବୋହୂ ହବ। କାମୁଡ଼ା ବୋହୂ, କାମୁଡ଼ା ବୋହୂ ନୁହଁ, ଘର ଜଗିବ, କାହାକୁ ଘର ଭିତରେ ପୁରେଇ ଦବନି। ସିଏ କଣ କାମୁଡ଼ୁଛି, ସିଏ ଗେହ୍ଲା କରୁଛି। ଭାନୀ ତୁ ଭଲ ବୋହୂ ହବୁଟି, କଥା ମାନିବୁଟି? ହଁ ଦେଖିଲ ସେ କେତେ ଭଲଟା, ସିଏ ତୁ ଭଲ ନା ତ ଏମିତି ହେଲା। ଆଉ ଟିକେ ଲାଜ କରିବୁ, ଟିକେ ଲାଜ କଲୁ, ଏ ରାବେଣୀ ଭଳିଆ ଅନା ବା କଥା ମାନୁନି। ନାଇଁ ଶାଶୁ ଘରକୁ ଗଲେ ଠିକ ହେଇଯିବ। ପୁଚି, ମୋ ପୁଚି କାଲ ଭାନୁଲୁ, ଭାନୁମତୀ, ହଁ ନା ହେଉଛି ଭାନୁମତୀ ନନ୍ଦ, ଭାନୁମତୀ ନନ୍ଦ ନା, ପାଣି ପିଇଛୁ, ପାଣି ପିଇଛୁ? ଦେଖ ତାକୁ ଚିଡ଼ଉଛ ତମେ, ଇନ୍ସୁଲିନ୍ ନବୁ? ଡାଇବେଟିସ୍ ପେସେଣ୍ଟ, ସେ ବିକା ତାର ଇଞ୍ଜେକ୍ସନ୍ ନବ, ସେ ଜଙ୍ଘରେ ନିଏ। କେତେରେ କେତେ ନଉଛୁ? ରାତିରେ 46, ଦିନରେ 26 ଇନ୍ସୁଲିନ୍, ସେଇକା ନିଜେ ନିଜେ ତା ଜଙ୍ଘରେ ଫୁଟିବ। ସାହସ ମାନିବାକୁ ପଡ଼ିବ। ଦୀର୍ଘ କେତେ ବର୍ଷ ଲାଗି ପଡ଼ିକି ଆପଣ ନେଉଛନ୍ତି? 15-17 ବର୍ଷ ହେଇଗଲାଣି, 17 ବର୍ଷ ହେଲାଣି ଇନ୍ସୁଲିନ୍ ଫୋଡ଼ା ହେଉଛନ୍ତି। ଡାଇବେଟିସ୍ କେତେ ବର୍ଷ ହେଇଗଲା? 28 ନା 30? 30 ବର୍ଷ, 29 ବର୍ଷ, 29 ବର୍ଷ ହେଇଯିବ। 93 ମସିହାରୁ ଡାଇବେଟିସ୍ ହେଇଗଲା, ତାପରେ 17 ବର୍ଷ ଟୋଟାଲ୍ ହେଲା ସେ ଇନ୍ସୁଲିନ୍ ନେଲା। ସମସ୍ତେ ଜାଣିବେ ନା ସେଥିରେ କଣ ଅଛି? କାଇ ମୋ ରାଗୁଣୀ, ଦେଖିବେ ରାଗୁଣୀ କି ପଡ଼ିଲା ଲୁଚୁଛି। ଭାନୁଲୁ, ହଁ ଉପରେ ଲକ୍ ଅଛି। ଭାନୁଲୁ, ଭାନୁ କାଇ, ମୋ ଭାନୁ କାଇ, ହେ ମମି ଦେଖା ଦେଖ ଭାନୁକୁ, ଭାନୁ କାଇ, ଭାନୁ କାଇ, ଭାନୁ ହେଇଲ, ଭାନୁ ଭାନୁମତୀ କାଇ, କଣ ହେଲା ତତେ ଲାଜ ମାଡ଼ୁଛି? ଲାଜ ମାଡ଼ୁଛି? ଫୁଲେଇ ଫୁଲେଇ ଡ ଫୁଲେଇ, ମୋ ଫୁଲେଇ କାଇ, ମୋ ଫୁଲେଇ, ମୋ ଫୁଲେଇ ଫୁଲେଇ, ମୁଁ ଫୁଲେଇ ତୁ ଫୁଲେଇ, ମୁଁ ଫୁଲେଇ ତୁ ଫୁଲେଇ, ତୁ ହେଠି ମୁତିଛୁ? ହଁ ଏଠି କିଏ ମୁତିଛି? ସେଠି କିଏ ମୁତିଛି? କିଏ ତୁ ମୋ ରୁମ୍ ଭିତରେ କାଇଁ ମୁତିଛୁ? ତୋର ଆଜି କ'ଣ ହେଇଛି? ହଁ ବର୍ଷା ହେଉଛି ବୋଲିକା ଘରେ ଆସି ମୁତିବୁ? ବାଥରୁମ୍ ଗଲୁନି? ଦେଖିଲେ କେଉଁଠି ମୁତିକି ଥୋଇଛି? ହେଇ ଦେଖନ୍ତୁ ମୋର କେମିତି କାମ ବଢ଼ଉଛି ଏ ଟୋକି, ଲୁଚିକି ଚୁପେ କାନ ଯାକୁଛୁ କ'ଣ, ଡର ମାଡ଼ୁଛି ମୁଁ ମାରିବି? ତୁ କପଡ଼ା ଆଣି ପୁଅଛୁ ହେଲା,
ମାଡ଼େଇ ବୋହୂ ହବ ଯାହା ଘରର ବୋହୂ ହବ ଆକୁ କାହିଁକି କିଏ ବୋହୂ କରିବେ ମୁତୁରିକି ତୁ ଏଠି କାହିଁ ମୁତିଲୁ ଆଗେ କହ ମାନେ ମାନେ ଏଠି କାହିଁ ମୁତିଛୁ କାହିଁ ମୁତିଲୁ ଦେଖନ୍ତି କାନ ଜକୁଛି ସାରୁ କିଏ ଆଣିଲା ତଳକୁ ଆସିଥିଲା ବିକ୍ରି ଗଲା ସଂକ୍ରାନ୍ତି ଏ ସାରୁଟା ବଢ଼ିଆ ହେଇଛି ଆକୁ ଭର୍ତ୍ତା କଲେ ବଢ଼ିଆ ଲାଗିବ ନା ସାରୁ ଭର୍ତ୍ତ ତୁ ଡାଇବେଟିଜ୍ ପେସେଣ୍ଟ ତୁ ଏତେ ଖୁସି ହେ ନା ସାରୁ ଖାଇବାକୁ ଆଳୁ ସାରୁ ଖାଇବାକୁ ଜିଭ ପୁରା ବୁଲେଇ ପକଉଛି ହଉ ଟିକେ ଆଳୁ ଚାଟିଦେବୁ ବଢ଼ିଆ ଛୁଞ୍ଚୁନିଆ ଶାଗ ପୁରା ପୁରୀ ପୁରା ସନସନିଆ କୁହନ୍ତି ନା ଛୁଞ୍ଚୁ ହଁ ସନସନିଆ ନାଇଁ ଶାଗ ନା କ'ଣ ଏଇଟା କୋଶିଡ଼ା ପୁରା ହଁ ଛୁଞ୍ଚୁନିଆ ଶାଗ ଅଲଗା ଅଛି ମାନେ ଇଏ ପୁରା ଦେଖାଯାଉଛି ଇଏ ପୁରା ଛନ୍ଛନ ହେଉଛି ଛନ୍ଛନିଆ ଛଅ ବିଡ଼ାକୁ କେତେ କୋଡ଼ିଏ ଟଙ୍କା କୋଡ଼ିଏ ଟଙ୍କା ବଢ଼ିଆ ହେଇଛି କିନ୍ତୁ ଶାଗ କୁନି କୁନି କରିଦେଇଛନ୍ତି କିନ୍ତୁ ବଢ଼ିଆ ଲାଗେ ଏଇଟା ବହୁତ ଟେଷ୍ଟି କାଲି କରିବା କଞ୍ଚା ଲଙ୍କା ରସୁଣ ମାରି କାଲି ତ ସୋମବାର ଖାଇ ହବନି ବିନା ପିଆଜ ରସୁଣ ନା ପିଆଜ ରସୁଣ ନା ହଉ ହଉ ଚଳିବ କଣ କରୁଛୁ କିରେ ଏଇ ଗାଡି ଏଇଟା କଣ ଅଡି ଫରାରି ଓହୋ ଆଚ୍ଛା ଆଚ୍ଛା ଆଉ ବାପାଙ୍କୁ କହିବା କି ସ୍କୁଲ ଫୁଲ୍ ବନ୍ଦ କରିଦେବା ପାଠ ପାଠ ବନ୍ଦ କରିଦେଇ ଗୋଟେ ଗ୍ୟାରେଜ୍ ଖୋଲିଦେବା ହଁ ଗ୍ୟାରେଜ୍ଟେ ଖୋଲିଦେବା କି ଆଉ ଗାଡ଼ି ଫାଡ଼ି ସଜଡ଼ା ସଜଡ଼ି ହେଉଛି ଆଉ କ'ଣ କରିବ ଖଟ ଉପରେ ତୁ ଶୋଇଲା ବେଳେ ଏଇ ଯାତ୍ରା ହେ ହେ ବାପା ହେ ଗୋଡ଼ରେ ପଡ଼ିବ ହେ ପ୍ରଭୁ ଦେଖନ୍ତୁ ସେ କ'ଣ କରିଛି ପୁରା ଗୋଟେ ଡ୍ର ଫୁଲ୍ କରିଛି ଏ ୟାକୁ ସବୁ ଅଛି ତୋତେ କିଏ କହୁଛି ୟାକୁ ଭାଙ୍ଗି ଭୁଙ୍ଗିକିରି ଏଗୁଡ଼ା କ'ଣ କରିଛୁ କିଏ କ'ଣ ବନ୍ଧୁକ ସେ ଗନ୍କୁ ଭାଙ୍ଗିଲା କିଏ ଗନ୍ କିଏ ଭାଙ୍ଗିଲା ଅଂଶୁର ତୁ ଭାଙ୍ଗିଥିବୁ ଆଉ ଏତେ ଗୁଡ଼ା ବ୍ୟାଟେରୀ ଏଠି ପଡ଼ିଛି ଏସବୁ ବ୍ୟାଟେରୀ ଭଲ ବ୍ୟାଟେରୀ ହଁ ଯେଉଁ ବ୍ୟାଟେରୀ ସବୁ ପକେଇଛୁ ଭଲ ବ୍ୟାଟେରୀ ରିଚାର୍ଜେବଲ ତୁ ସେଇଆ କର ଏଇଟା ବାପାଙ୍କର ବୋଧେ ତୁ ନେଇ ଆସିଛୁ ହଁ ହଜିଗଲେ ଲିଟିଲ ସିଙ୍ଘମ ଯେ ହଜିଗଲେ ମାଡ଼ଟି କେମିତି ହବ ଜାଣିଛୁ ଗୋସେଇ ପିଠିରେ ପୋଖରୀ ଖୋଲିଦେବେ ଯେ ତାକୁ ସେ କଣ କହୁଛି ସଜାଡ଼ିବ ରିମୋଟ ବାଲା ହବ ଏଇଟା ଆଚ୍ଛା ରିମୋଟ ରେ କଣ୍ଟ୍ରୋଲ ହେଇ ଚାଲିବ ତୁ କେମିତି ରିମୋଟ ବାଲା କରିଦେବୁ ଆକୁ ହଁ ସବୁ ତ ଖୋଲି ଖାଲିକି ଦେଖିବା ମେକାନିକ